ବର୍ତ୍ତମାନ ଯାହା ସୂଚନା ମିଳିଛି, ଛାତ୍ରଛାତ୍ରୀଙ୍କୁ ଦିଆଯିବ ଆଇରନ୍ ବଟିକା। ଘର ଘର ବୁଲି ବଟିକା ବାଣ୍ଟିବେ ଶିକ୍ଷକ। ସୂଚନା ଅନୁସାରେ, ବଢୁଥିବା ଖରାକୁ ଦେଖି ସରକାର ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ପ୍ରଥମେ ଅତ୍ୟଧିକ ଗରମ ପାଇଁ ଗ୍ରୀଷ୍ମ ଛୁଟି କରିବା ପରେ ପିଲାମାନଙ୍କ ପାଇଁ ଅବକାଶ ଆସେସମେଣ୍ଟ ପ୍ରସ୍ତୁତ କରୁଥିବା ବେଳେ ଏବେ ଛାତ୍ରଛାତ୍ରୀମାନଙ୍କ ଆଇରନ୍ ଆଉ ଫୋଲିକ୍ ଏସିଡ୍ ବଟିକା ଦିଆଯିବ ବୋଲି ସୂଚନା ଦେଇଛନ୍ତି। ଏଥିପାଇଁ ସମସ୍ତ ଜିଲ୍ଲା ଅଧିକାରୀମାନଙ୍କୁ ଗଣଶିକ୍ଷା ବିଭାଗ ଚିଠି ଲେଖିଛନ୍ତି। ସୂଚନା ମୁତାବକ, ଖରା ଛୁଟିରେ ପିଲାମାନଙ୍କୁ ଏହି ବଟିକା ଦିଆଯିବ। ପ୍ରତ୍ୟେକ ପିଲାମାନଙ୍କୁ ଏହି କ୍ରମରେ ଆଠଟି ଲେଖାଏଁ ବଟିକା ଦିଆଯିବ। ଜୁନ୍ 16 ଯାଏ ଘରକୁ ଘର ବୁଲି ଏହି ବଟିକା ପ୍ରଦାନ କରାଯିବ। ଅମ୍ଳାନ କାର୍ଯ୍ୟକ୍ରମ ଜରିଆରେ ଅମାନିଆ ମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ଏହି କାର୍ଯ୍ୟରେ ଶିକ୍ଷକମାନେ ନିୟୋଜିତ ହେବେ। କେବଳ ଏତିକି ନୁହେଁ, ଟ୍ୟାବଲେଟ୍ ବାଣ୍ଟିବା ପରେ ସେମାନେ ବିଭାଗକୁ ଏହି ବିଷୟରେ ମଧ୍ୟ ଅବଗତ କରାଇ